ଭଦ୍ରକ ଜିଲ୍ଲାର କୁକୁଡ଼ା ଚାଷୀ ସଂଘ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ଅନେକ ଦାବି ଉପସ୍ଥାପନ କରିଛନ୍ତି। ସୂଚନା ମୁତାବକ ଭଦ୍ରକ ଜିଲ୍ଲାରେ ଥିବା 500ରୁ ଉର୍ଦ୍ଧ କୁକୁଡ଼ା ଚାଷୀ କେତେକ ସମ୍ପୃକ୍ତ କମ୍ପାନୀମାନଙ୍କ ମାଧ୍ୟମରେ ଜିଲ୍ଲା ଏବଂ ଜିଲ୍ଲା ବାହାରକୁ କୁକୁଡ଼ା ମାଂସ ଯୋଗାଇ ଆସୁଛନ୍ତି। ବର୍ତ୍ତମାନ ଅହେତୁକ ଦରଦାମ ବୃଦ୍ଧି ହେତୁ ଚାଷୀମାନେ ବହୁତ କ୍ଷତି ସହୁଛନ୍ତି। କାରଣ ଭାଗ ଚାଷୀ କରୁଥିବା କମ୍ପାନୀଗୁଡ଼ିକ ଚାଷ ପାଇଁ ଦେଉଥିବା ଆବଶ୍ୟକୀୟ ବ୍ୟବହାରିକ ଦ୍ରବ୍ୟ ତଥା ପାରିଶ୍ରମିକ, ବିଜୁଳି ବିଲ୍, ବଡ଼ କୁକୁଡ଼ା ଉଠାଇବା ଖର୍ଚ୍ଚ, ଫାର୍ମ ସଫା କରିବା ଖର୍ଚ୍ଚ ଏବଂ 4045 ଦିନର ଚାଷୀର ପାରିଶ୍ରମିକ ବାବଦକୁ ଦେଉଥିବା ଖର୍ଚ୍ଚ ନିଅଣ୍ଟ ହେଉଛି। ତେଣୁ ଭଦ୍ରକ ଜିଲ୍ଲାର ଚାଷୀମାନେ ଏକତ୍ରିତ ହୋଇ ସଂଘ ମାଧ୍ୟମରେ ସମ୍ପୃକ୍ତ କମ୍ପାନୀମାନଙ୍କୁ ଜଣାଇଛନ୍ତି ଯେ ଖର୍ଚ୍ଚକୁ ବର୍ଦ୍ଧିତ କରି ଗ୍ରୋଇଂ ଚାର୍ଜ ବାବଦକୁ ସର୍ବନିମ୍ନ 12 ଟଙ୍କା, ମିନିମମ୍ ସପୋର୍ଟ ପ୍ରାଇସ୍ 6 ଟଙ୍କା ସହିତ ଉତ୍ତମ ଶ୍ରେଣୀର ଚିଆଁ ଓ ଉତ୍ତମ ମାନର ଖାଦ୍ୟ ଯୋଗାଇ ଦେବା ପାଇଁ ଅନୁରୋଧ କରିଛନ୍ତି। ଏସବୁ ସତ୍ତ୍ୱେ ମିଲର୍ମାନେ ଚଷୁକୁ ବାହାର ରାଜ୍ୟକୁ ଅଧିକ ଦରରେ ବିକ୍ରି କରିଦେଇଥିବାରୁ ଚାଷୀମାନଙ୍କ ପାଇଁ ଅସୁବିଧା ସୃଷ୍ଟି ହେଉଛି, ଯାହାଫଳରେ ଚଷୁର ଦାମକୁ ମିଲର୍ମାନେ 4 ଗୁଣା ବଢ଼ାଇ ଦେଇଛନ୍ତି, ଯାହା କୁକୁଡ଼ା ଚାଷୀମାନଙ୍କ ପକ୍ଷରେ କିଣିବା ଅସମ୍ଭବ ହୋଇପଡ଼ିଛି। ଯଦି ଉକ୍ତ ଚଷୁର ଦାମକୁ ସରକାରଙ୍କ ତରଫରୁ ନିୟନ୍ତ୍ରଣ କରାଯାଇ ଚାଷୀମାନଙ୍କୁ ରିହାତି ଦରରେ ଯୋଗାଇ ଦିଆଯାଇପାରନ୍ତା ତାହେଲେ ଚାଷୀମାନେ ଉପକୃତ ହୋଇପାରନ୍ତେ। ଯଦି 15 ଦିନ ମଧ୍ୟରେ କମ୍ପାନୀମାନେ ଚାଷୀମାନଙ୍କ ଅଭିଯୋଗ ଉପରେ କୌଣସି ପଦକ୍ଷେପ ନ ନିଅନ୍ତି ତାହେଲେ ଚାଷୀମାନଙ୍କ ତରଫରୁ କୁକୁଡ଼ା ଚାଷ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଚାଷ ବନ୍ଦ ହୋଇଗଲେ ଜିଲ୍ଲାର 500 ଚାଷୀଙ୍କ ଫାର୍ମରେ କାମ କରୁଥିବା 1000ରୁ ଅଧିକ ଶ୍ରମିକ ସେମାନଙ୍କର ଜୀବିକା ହରାଇବା ସଙ୍ଗେ ସଙ୍ଗେ କୁକୁଡ଼ା ଚାଷୀମାନଙ୍କର ଆର୍ଥିକ ଅବସ୍ଥା ଶୋଚନୀୟ ହୋଇପଡ଼ିବ ଏବଂ ଜିଲ୍ଲାରେ କୁକୁଡ଼ା ମାଂସର ଅଭାବ ପରିଲକ୍ଷିତ ହେବ। ଯଦି ଆଗାମୀ ଦିନରେ ଚାଷୀମାନଙ୍କ ଦାବିଗୁଡ଼ିକ ପୂରଣ ନ ହୁଏ ତେବେ ଆନ୍ଦୋଳନାତ୍ମକ ପନ୍ଥା ଆପଣାଇବା ନେଇ ସ୍ଥିର କରିଛି ସଂଘ। ମୋ ନାଁ ନୀଳମଣି ଶୁକ୍ଳ। ମୁଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସୁ, ଆମର ଜିଲ୍ଲା ଭଦ୍ରକ ଜିଲ୍ଲାର କୁକୁଡ଼ା ଚାଷୀ ସଂଘ ଆସିକି ପହଞ୍ଚିଛନ୍ତି। ଅନେକ ଗୁଡ଼ିଏ ଦାବି ନେଇ 10 ଦଫା ଦାବି ନେଇ ଆସି ଆମେ ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଛୁ, ଯାହାଫଳରେ ଚାଷୀମାନେ ବହୁତ ଲସ୍ରେ ଚାଲିଛନ୍ତି। ନିଜର ଗୁଜୁରାଣ ମେଣ୍ଟେଇବା, ନିଜର ପରିବାର ପ୍ରତିପୋଷଣ କରିବା ଏସବୁ ଅସମ୍ଭବ ହୋଇପଡ଼ିଛି ଚାଷୀମାନଙ୍କ ପାଇଁ। ଏହି ଚାଷୀମାନଙ୍କ ଠାରୁ ଇନକମ୍ ହେଉଥିବା ଅର୍ଥରେ ବାହାର ରାଜ୍ୟରୁ ଆସୁଥିବା, ବାହାର ଷ୍ଟେଟ୍ ଦେଶରୁ ଆସୁଥିବା କମ୍ପାନୀମାନେ ଶୋଷଣ କରି ନେଇଯାଉଛନ୍ତି। ତ ବର୍ତ୍ତମାନ ଚାଷୀ କିଛି ପାଉନାହିଁ, ପ୍ରଶାସନ ବି ଚାଷୀମାନଙ୍କୁ କୌଣସି ସପୋର୍ଟ ଦେଉନାହିଁ, କିମ୍ବା ତା ତ ପ୍ରଶାସନ ତରଫରୁ ସରକାରଙ୍କ ତରଫରୁ କୌଣସି ଫ୍ୟାସିଲିଟି ଚାଷୀମାନେ ପାଇପାରୁନାହାନ୍ତି। ସେହି ଅଭିଯୋଗ ନେଇ ଆମେ ଆସୁ, ଆମେ ଆଣିଛୁ ବର୍ତ୍ତମାନ ପାଇଁ 10 ଦଫା ଦାବି ନେଇକି ଆସିଛୁ, ଯାହାକି MSP ବାବଦ ପ୍ରତ୍ୟେକ ଚାଷୀମାନଙ୍କୁ 12 ଏଇ ଚାହୁଁଛୁ ଆମେ, ଏହିସବୁ ଚାହୁଁଛୁ ଯେ ପୁରୁଣା GC ବନ୍ଦ କରାଯାଉ, ନୂଆ GC ଅନୁସାରେ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ନିଆଯିବ। ଆଉ ଯଦି ଆମେ ତ ମାନେ ଆସିଛୁ ଅଭିଯୋଗ କରିବା ପାଇଁ, ଯଦି ଆମ ଅଭିଯୋଗ ଶୁଣା ନଯାଏ ଆଗାମୀ ଦିନରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଭଦ୍ରକ ବ୍ଲକ ନୁହଁ, ଭଦ୍ରକ ଜିଲ୍ଲା ନୁହଁ, ସାରା ଓଡ଼ିଶାରେ ମାଂସ ପ୍ରଡକ୍ସନ୍ ବନ୍ଦ ରହିବ, କୌଣସି ଫାର୍ମର ଆଉ ବ୍ରଏଲର କୁକୁଡ଼ା ଚାଷ କରିବେ ନାହିଁ। ଏ ନିଷ୍ପତ୍ତି ଆମ ଜିଲ୍ଲା ସଂଘ ନୁହଁ, ବର୍ତ୍ତମାନ ପାଇଁ ଆମର ରାଜ୍ୟ ସଂଘ ମହାସଂଘ ବି ନେଇସାରିଛି, ଆଗାମୀ ଦିନରେ ଆମର ରାଜ୍ୟ ମହାସଂଘରେ ବି ମଧ୍ୟ ମିଟିଂ ରହିଛି, ତାକୁ ଆମେ ଆସନ୍ତା 14 ତାରିଖ ଭିତରେ ଆମର ମିଟିଂ ହେବ, ସେଠି ବି ମଧ୍ୟ ଡିକ୍ଲାରେସନ୍ ଦିଆଯିବ, ଆମେ ସାରା ଓଡ଼ିଶାରେ ଆଉ ମାଂସ ପ୍ରଡକ୍ସନ୍ କରିବୁ ନାହିଁ। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 ଓଡ଼ିଶା।